ଏଟିଏମ୍ ରୁ 8 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଥିବା ଏସ୍ବିଆଇ ଏଟିଏମ୍ ରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି 8 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ପରେ ସୁନ୍ଦରଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ବ୍ରହ୍ମପୁର ଗୋପାଳପୁର ଜଙ୍କସନ୍ ନିକଟରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ରୋଲାଣ୍ଡ କଲେଜ ସମ୍ମୁଖ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଲୁଟ୍ ଉଦ୍ୟମ କରିଥିବା ଲୁଟେରା ଏଟିଏମ୍ର ସିସିଟିଭି କ୍ୟାମେରା ଭାଙ୍ଗି ଦେଇଛନ୍ତି। ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଗୋପାଳପୁର ପୋଲିସର ତଦନ୍ତ ଆରମ୍ଭ ହୋଇଛି।